ହ୍ୟାଲୋ, ହାଇ, ନମସ୍କାର। Welcome to my channel. ଆଜି ମୁଁ ବହୁତ ହି ଗୋଟେ ସ୍ପେଶାଲ୍ ଜିନିଷ ବନେଇଛି। ଆକ୍ଚୁଆଲି ମୋ ଝିଅର ଡିମାଣ୍ଡରେ ମୁଁ ଏଇଟା ବନେଇଛି। ମୋ ଝିଅ ବହୁତ ଦିନ ହେଲାଣି ଡିମାଣ୍ଡ କରୁଥିଲା କି ମାମା, ତନ୍ଦୁରୀ ଚିକେନ୍ ବନା। ତ ସେଥିପାଇଁ ମୁଁ ଆଜି ତନ୍ଦୁରୀ ଚିକେନ୍ ବନେଇଛି। କେମିତି ଦେଖିଲେ ଆପଣ କହିବେ କେମିତି ଲାଗୁଛି। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ'ଣ କରିଛି ନା, ଚିକେନ୍ ମାନେ ଯେଉଁ ତାଙ୍ଗଡ଼ି ଦୁଇଟା ବଡ଼ ବଡ଼ ପିସ୍ ନେଇଯାଇଛି। ତାକୁ ଏମିତି ଛୁରୀ ସାହାଯ୍ୟରେ ସ୍ଲିଟ୍ ଦେଇଦେବେ। ସ୍ଲିଟ୍ ଦେଇଦେଲେ କ'ଣ ହେବ ନା, ତା ଭିତରକୁ ମସଲାର ସବୁ ଫ୍ଲେଭର୍ସ ଯିବ ଆଉ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିବ। ମୁଁ ଏମିତି ଗୋଟି ଗୋଟି କରିକି ସେଥିରେ ଦୁଇଟା ଯାକ ଏମିତି ଟିକେ ଟିକେ ଗ୍ୟାପ୍ରେ ସ୍ଲିଟ୍ ଦେଇଦେବେ। ଆରାମସେ ଦେଇହେବ, କିଛି ଅସୁବିଧା ହେବନି। ସ୍ଲିଟ୍ ଦେଲା ପରେ ଏମିତି ଦେଇଛି, ଦେଖନ୍ତୁ। ସ୍ଲିଟ୍ ଦେଲା ପରେ ତାକୁ କ'ଣ କଲି, ସାଇଡ଼୍ କରିଦେଲି। ଏବେ କ'ଣ କରିବା? ମ୍ୟାରିନେସନ୍ ପାଇଁ ମସଲା ପ୍ରସ୍ତୁତ କରିନେବା। ମୁଁ ଏଥିରେ ନେଇଛି 2 ଚାମଚ ଦହି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଗରମ ମସଲା ଆଉ ଟିକେ ତନ୍ଦୁରୀ ମସଲା ନେଇଛି। ଆଉ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ, କିଛି କସୁରୀ ମେଥି, ଲୁଣ ଆଉ କଲର୍ ପାଇଁ ଟିକେ ଫୁଡ଼୍ କଲର୍ ଆଉ ଗୋଟେ ଅଧା ଲେମ୍ବୁକୁ ସେଥିରେ ଚିପୁଡ଼ି ନେଇଛି। ହାଫ୍ ଲେମ୍ବୁକୁ ଭଲସେ ଚିପୁଡ଼ି ନେଲା ପରେ ତାକୁ କ'ଣ କରିବା, ଅଳ୍ପ ଟିକେ ତେଲ ବି ଦେଇଛି। ମୁଁ ଏଇଟା ମିସ୍ କରିଯାଇଛି ଭିଡ଼ିଓରେ ଦେଖାଇବା ପାଇଁ। ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲସେ ଫେଣ୍ଟି ଦେବା। ଭଲସେ ଗୋଳେଇ ଦେଲେ ଯେମିତି ମସଲା ପୁରା ଭଲସେ ମିଶିଯିବ। ଭଲସେ ମିଶିଗଲେ ତାର କଲର୍ଟା ହିଁ ଗୋଟେ ଅଲଗା ଚେଞ୍ଜ ହେଇ ଆସିଯିବ। ଦେଖନ୍ତୁ କେମିତିଆ କଲର୍ ଆସିଛି। ଏମିତି ହିଁ କଲର୍ର, ଏମିତି ହିଁ ପରଫେକ୍ଟ ଆମକୁ ଦରକାର। ତ ବର୍ତ୍ତମାନ କ'ଣ କରିବା? ମୁଁ ଚିକେନ୍ ନେଇଯାଇଛି। ଚିକେନ୍ ଉପରେ ତାକୁ କ'ଣ କରିବି, ସେ ମସଲାକୁ ସବୁ ଦେଇଦେବି ଆଉ ତାକୁ ଭଲସେ ଗୋଳେଇ ଦେବି। ଭଲସେ ପୁରା ମ୍ୟାରିନେଟ୍ କଲା ପରେ କ'ଣ କରିବି ନା, ତାକୁ ମାନେ ତା ଯେଉଁ ସ୍ଲିଟ୍ କରିଥିଲି, ତା ମଝିରେ ମଝିରେ ସବୁ ମସଲାକୁ ଦେଇକି ପୁରା ଭଲସେ ଗୋଳେଇବେ। ଯେମିତି ଚକଟି ଚକଟି ଗୋଳାନ୍ତିନି, ପୁରା ସେମିତି ଗୋଳେଇବେ, ଯେମିତି ମସଲାଟା ଯେମିତି ତା ଭିତରକୁ ପୁରା ଯିବ। ଗୋଳେଇଲା ପରେ କ'ଣ କରିବା, ଆମେ ୟାକୁ ଘଣ୍ଟେଟେ ପାଇଁ ହଉ, 2 ଘଣ୍ଟା ପାଇଁ ହଉ, ଆପଣଙ୍କ ପାଇଁ ଯେତେ ଟାଇମ୍ ଥିବ, ଆପଣ କ'ଣ କରିବେ, ତାକୁ ଗୋଳେଇ ସାରିକି ମ୍ୟାରିନେସନ୍ ପାଇଁ ଛାଡ଼ିଦେବେ। ଯେତେ ସମୟ ଆପଣ ମ୍ୟାରିନେଟ୍ କରି ତାକୁ ରଖିବେ ନା, ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଏମିତି ମ୍ୟାରିନେଟ୍ କରି ତାକୁ ଘଣ୍ଟେ ପାଇଁ ମୁଁ ତାକୁ ଛାଡ଼ିଦେଲି ପୁରା। ମୋ ପାଖେ ବେଶୀ ଟାଇମ୍ ନଥିଲା, ତ ମୁଁ ସେଥିପାଇଁ ଘଣ୍ଟେ ଛାଡ଼ିଛି। ଆପଣ ଆପଣ ହିସାବରେ କେତେ ସମୟ ଛାଡ଼ିପାରିବେ। ବର୍ତ୍ତମାନ ମୁଁ ଆଲୁମିନିୟମ୍ ଫଏଲ୍ ନେଇଯାଇଛି। ମୋ ପାଖେ ଆଉ କିଛି ନଥିଲା ଏଠି। ତ ଫଏଲ୍ରେ ମୁଁ କ'ଣ କଲି, ତାଙ୍ଗଡ଼ି ପିସ୍କୁ ନେଇକି ସେଥିରେ ମସଲା ଭଲସେ ମ୍ୟାରିନେଟ୍ ମସଲା ଲଗେଇଦେଲି। ଓଭେନ୍କୁ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେଲି। ଓଭେନ୍ ପ୍ରି ହିଟ୍ ହେଇଗଲା। 15 ମିନିଟ୍ସ ପାଇଁ ପ୍ରି ହିଟ୍ରେ ଦେଇଥିଲି। ତ ଏବେ କ'ଣ କରିବା, ତାକୁ 450ରେ ସେଟ୍ କରିଦେବା ମାଇକ୍ରୋୱେଭ୍କୁ ଆଉ ତାକୁ 10 ମିନିଟ୍ସ ପାଇଁ କୁକ୍ ହେବା ପାଇଁ ଦେବା। କୁକ୍ ହେଇଗଲା ପରେ ତାକୁ କ'ଣ କଲି, ପୁଣି ଆଉ ଥରେ ଅଏଲ୍ ସ୍ପ୍ରେ କରିକି ପୁଣି ଆଉ ନେକ୍ସଟ 10 ମିନିଟ୍ସ, 10 ମିନିଟ୍ସ ପୁଣି ଦେଲା ପରେ ସେଇ 450ରେ ହିଁ ଦେଇଥିଲି। ଲାଷ୍ଟ ଫେଜ୍ ବେଳକୁ ଯେତେବେଳେ ଟିକେ ହେଇ ଆସିବ, ତ 480 କରିକି ମୁଁ ତାକୁ ସେଟ୍ କରିକି ଦେଇଥିଲି। ଟିକେ ହାଲକା ହାଲକା ଅଏଲ୍ ସ୍ପ୍ରେ କଲେ ନହେଲେ ଜୁସି ରହିବନି, ତା ମାନେ ଶୁଖିଲା ଶୁଖିଲା ଲାଗିବ। ତେଣୁ ହେଇଗଲା। ହେଇଗଲା ପରେ ମୁଁ ତାକୁ ବନ୍ଦ କରିଦେଇକି ଲାଷ୍ଟ ଫେଜ୍ଟା ହେବା ପାଇଁ ଛାଡ଼ିଦେଲି। ଏବେ ପୁଦିନା ଚଟଣି ବନେଇବା ଷ୍ଟାର୍ଟ କରିବା। ସେଇ ଟାଇମ୍ରେ ଆମ ପୁଦିନା ଚଟଣିଟା ବି ହେଇଯିବ ନା। କିଛି ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ଟିକେ, ବିଟ୍ ଲୁଣ ଆଉ ଚାଟ୍ ମସଲା ଟିକେ ତ ଦେଇକି ଟିକେ ଗ୍ରାଇଣ୍ଡ କରିଦେବା। ତାପରେ କ'ଣ କଲି ନା, ସେ ଟିକେ ବାଟି ହେଲା ପରେ ସେଥିରେ ଟିକେ ଦହି ଦେଇକି ତାକୁ ଆଉଥରେ ଗ୍ରାଇଣ୍ଡ କରିଦେଲି। ଏବେ ଦେଖନ୍ତୁ, ଆମ ପୁଦିନା ଚଟଣି ବି ରେଡ଼ି ହେଇଗଲା। ପୁରା ପରଫେକ୍ଟ କମ୍ବିନେସନ୍ ନୁହେଁ? ତନ୍ଦୁରୀ ଚିକେନକୁ ପୁଦିନା ଚଟଣି ପୁରା ପରଫେକ୍ଟ। ଏବେ ମୁଁ ସର୍ଭ କରିଦେଲି। ମୁଁ ସର୍ଭ କଲାବେଳେ ମୋ ଝିଅ ଦେଖିକି କହୁଛି, ମାମା, ତୁ ପୁରା ମୋତେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସର୍ଭ କରୁଛୁ। ମୁଁ କହିଲି, ହଁ, ତୁ ତ ମୋତେ ଡିମାଣ୍ଡ କରିଥିଲୁ ନା, ତୋତେ ମୁଁ ସେଥିପାଇଁ ଗୋଟେ ୟୁନିକ୍ ଷ୍ଟାଇଲରେ ସର୍ଭ କଲି। ଆଉ ତାକୁ ତ ଖାଇକି ବହୁତ ବଢ଼ିଆ ଲାଗିଲା। ତ ଦେଖୁଛନ୍ତି କେତେ ଟେମ୍ପଟିଂ ଲାଗୁଛି ପୁରା। ପରଫେକ୍ଟ, ଯେମିତି ରେଷ୍ଟୁରାଣ୍ଟରେ ଆମେ ବାହାରେ ଯେମିତି ଖାଆନ୍ତି, ପୁରା ଏକଦମ ସେ ଆପଣ ଘରେ ବି ବନେଇ ପାରିବେ। କିଛି ଏପଟ ସେପଟ ହେବନି, କିଛି ଖରାପ ହେବନି। ଆପଣ ଚାହିଁଲେ ଯଦି ଓଭେନ୍ ନାହିଁ, ତାୱାରେ ବି ଫ୍ରାଏ କରିକି ବନେଇ ପାରିବେ। ବହୁତ ହି ବଢ଼ିଆ ବନିବ। ଯେଉଁ ପ୍ରୋସେସ୍ଟା ମୁଁ ଓଭେନ୍ରେ କଲି ନା, ସେଇ ପ୍ରୋସେସ୍ଟା ତାୱାରେ କି କଡ଼େଇରେ ଆପଣ ବନେଇ ବନେଇ ପାରିବେ। ବହୁତ ହି ବଢ଼ିଆ ହେଇଥିଲା। ଆଉ ଦେଖିକି ତ ଆପଣ ଜାଣିପାରୁଥିବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।